ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ୍। ଇଏ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସାଗର ଦେଖୁଛନ୍ତି, ଏ ହେଉଛି ସାଗର। ଏଇ ସାଗରର ନାଁରେ ଏଇଠି ସାଗର ମୁଣ୍ଡା ବୋଲି ନାଁଟା ହେଇଛି। ଆପଣମାନେ ଅନୁମାନ କରନ୍ତୁ, ଏଇ ଯେଉଁ ସାଗର ଅଛି, କେଉଁ କାଳରୁ ଏ ସାଗର ଏଇଠି ଅଛି, ଅବସ୍ଥିତ ଅଛି, ଆର ପରିଧି, ଏ ସାଗରର ପରିଧି ଆପଣମାନେ ଅନୁମାନ କରୁଥିବେ। ସେଇ ଯେଉଁ ଗଛ ଅଛି, ସେଇ ଗଛକୁ ଧରିକି ଏଇଠି ଅବଧିଟା, ଏଇ ସାଗରର ଜାଗାଟା ଏଇଟା ପରିପୂର୍ଣ୍ଣ ଅଛି। ବହୁତ ଚେଷ୍ଟା ପରେ ବର୍ତ୍ତମାନ ଏଇଠି ଆଜି ଲୋକାରଣ୍ୟ ହୋଇଛି, ଏଇଠି ଲେବର ଲାଗିଛନ୍ତି, ଏଇ କାର୍ଯ୍ୟକ୍ରମ ଆରମ୍ଭ ହେବ, ସାଗରକୁ ଉଦ୍ଧାର କରାଯିବ। ବର୍ତ୍ତମାନ ପଇସା ଆସିଯାଇଛି, ଏଇଠି ଲେବରମାନେ କାମ କରୁଛନ୍ତି, ସଠିକ୍ ଭାବରେ କାମ କରୁଛନ୍ତି। ଆପଣମାନେ ଅନୁମାନ କରନ୍ତୁ, ଏଇ ସାଗରରେ ପ୍ରାୟ 4-5 ଗୋଟି ଗାଁର ଲୋକ ଏଇ ସାଗରକୁ ନିର୍ଭର କରନ୍ତି, ଏଇ ସାଗରରେ ମାଛ ଚାଷ କରନ୍ତି। ଗରିବ ଲୋକମାନେ ଏଇ ସାଗରରୁ ବିଭିନ୍ନ ପ୍ରକାର ମାଛ ନେଇ ଗୁଜୁରାଣ ମେଣ୍ଟାନ୍ତି, ପେଟ ପୋଷନ୍ତି। କିନ୍ତୁ ବର୍ତ୍ତମାନ ଏହି ପରିସ୍ଥିତିରେ ବର୍ତ୍ତମାନ ସାଗରକୁ ଉଦ୍ଧାର କରାଯାଉଛି, ଏଇଠାରୁ ପଙ୍କ କରାଯାଉଛି, ଏଇଠାରୁ ଏ ଯେଉଁ ଅନାବନା ଗଛ ଅଛି, ଏ ଯେଉଁ ଚିଲା ଅଛି, ଏଇ ଚିଲାକୁ କାଢ଼ି ଦିଆଯାଉଛି। ଏଇଟା ନିର୍ମଳ କରିବା ପାଇଁ, ଏଇଠିର ପରିସ୍ଥିତିକୁ ଠିକ୍ ଭାବରେ ରଖିବାକୁ, ଏଇ ସାଗରକୁ ଉଦ୍ଧାର କରିବାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର। ଏଇଠି ଯେଉଁ ସରପଞ୍ଚ ଅଛନ୍ତି, ଏଇଠି ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଏଇଠିର ଜିଲ୍ଲା ପରିଷଦ ଅଛନ୍ତି, ଏଇଠିର MLA MP ଅଛନ୍ତି, ଏଇଠିର ମାନ୍ୟବର ଜିଲ୍ଲାପାଳ କମଳଲୋଚନ ମିଶ୍ରଙ୍କର ଏ ଯେଉଁ ଅପ୍ରାଣ ପ୍ରଚେଷ୍ଟା, ଆଇନଜୀବୀ ଶ୍ରୀକାନ୍ତ କୁମାର ପଣ୍ଡାଙ୍କର ଅପ୍ରାଣ ଚେଷ୍ଟା, ତାପରେ ଆପଣମାନେ ଅନୁମାନ କରୁଥିବେ ଯେ ନବରଙ୍ଗପୁର ଜିଲ୍ଲାର ଇଏ ହେଉଛି ଗୋଟିଏ ସୁନ୍ଦର ସମାବେଶ, ସୁନ୍ଦର ପରିବେଶର ଗୋଟିଏ ସାଗର ଅଛି, ଯାହାକି ସମୁଦ୍ର ଭଳିଆ ଦେଖାଯାଏ। ଆଉ ସମୟ ସମୟରେ ଆକୁ ଗୋଟିଏ ଛୋଟିଆ ଚିଲିକା ବୋଲି ବି ଲୋକ ମାନନ୍ତି, ଏଇଠି ବିଭିନ୍ନ ପ୍ରକାର ଲୋକ ଜୀବନ ନିର୍ବାହ କରନ୍ତି। ଆଜି କାର୍ଯ୍ୟକ୍ରମ ଚାଲିଛି ପୁରା ସମ୍ପୂର୍ଣ୍ଣ ରୂପେ, ଆପଣ ଦେଖନ୍ତୁ ଏଇଠି ଯେଉଁ ଲୋକମାନେ ଲୋକାରଣ୍ୟ ଅଛନ୍ତି, ଏଇଠି ପ୍ରତ୍ୟେକ ଲୋକ କାମ କରିବାରେ ବ୍ୟସ୍ତ ଅଛନ୍ତି। କି ପ୍ରକାର ଭାବରେ ଏହି ସାଗରର ଉଦ୍ଧାର କରାଯିବ, କି ପ୍ରକାର ଭାବରେ ଏହି ସାଗରକୁ ନୂତନ ଜୀବନ ଦିଆଯିବ, ନୂତନ ଭାବରେ ଏହି ସାଗରକୁ କାର୍ଯ୍ୟକ୍ଷମ କରାଯିବ, ଆପଣମାନେ ଅନୁମାନ କରନ୍ତୁ। ଏଇଠି ଯେଉଁ ଚିଲା ଏଠି ଆଣିକି ପକାଯାଉଛି, ଏଇଠି ରଖାଯାଉଛି, ନିଶ୍ଚିତ ଭାବରେ ଏ ସାଗର ଆଜିର ଦିନରେ ଏ ସାଗରଟା ବହୁତ କାମ କରିବ, ଆଉ ଭଲ ଭାବରେ ଏଇ କାର୍ଯ୍ୟକ୍ରମ ହେବ ବୋଲି ଆମର ଆଶା କରୁଛୁ। ହାଲଚାଲ 66, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କର ସହ ସବୁବେଳେ ସବୁ ଜାଗାରେ।